ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଦେଖି ଆପଣ ବି ଥରେ ଚିନ୍ତା କରିବାକୁ ବାଧ୍ୟ ହେବେ, ଯେଉଁଥିରେ ଜଣେ ବ୍ୟକ୍ତି ଡଷ୍ଟବିନ୍ ପାଖରେ ଛିଡ଼ା ହୋଇ ରହିଛନ୍ତି। ବୋଧହୁଏ ସେଠାରେ କିଛି ଖାଦ୍ୟପେୟର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଲୋକେ ଖାଦ୍ୟ ଖାଇ ନିଜ ପ୍ଲେଟ୍ ଡଷ୍ଟବିନ୍ରେ ପକାଇବାକୁ ଆସୁଛନ୍ତି। ତେବେ ସେଠାରେ ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ପ୍ରତ୍ୟେକ ଲୋକଙ୍କ ଥାଳିକୁ ଦେଖୁଛନ୍ତି। ଯିଏ ନିଜ ଥାଳିର ଖାଦ୍ୟ ଶେଷ କରିଛି, କେବଳ ତାକୁ ହିଁ ଡଷ୍ଟବିନ୍ରେ ଥାଳି ରଖିବାର ଅନୁମତି ଦେଉଛନ୍ତି। ଆଉ ଯେଉଁମାନେ ବଳକା ଖାଦ୍ୟ ଥାଳି ଧରି ଡଷ୍ଟବିନ୍ ପାଖକୁ ଆସୁଛନ୍ତି, ତାଙ୍କୁ ଖାଦ୍ୟକୁ ନ ପକାଇ ଥାଳି ଖାଲି କରିବାକୁ ଅନୁରୋଧ କରୁଛନ୍ତି। ତାଙ୍କ କଥା ମାନି ଲୋକେ ଖାଦ୍ୟକୁ ସାରିବାକୁ ବି ଚେଷ୍ଟା କରୁଛନ୍ତି। ତେବେ ଏହି ଭିଡ଼ିଓଟିର ବାର୍ତ୍ତା ଏତେ ଶିକ୍ଷଣୀୟ ଯେ ନେଟିଜିନ୍ସ ଏହାକୁ ସେୟାର କରୁଛନ୍ତି ଓ ଖାଦ୍ୟ ନଷ୍ଟ ନ କରିବାକୁ କମେଣ୍ଟସରେ ଜଣାଉଛନ୍ତି। ଆମେ ସମସ୍ତେ ପ୍ରାୟ ବିବାହ, ବ୍ରତ, ଇଭେଣ୍ଟ ପାର୍ଟିରେ ଖାଦ୍ୟ ଖାଇବାକୁ ଯାଇଥାଉ। ଏଥିପାଇଁ ହୋଟେଲର ବୁଫେଟ୍ ହେଉ କି ବିବାହର ବଫେ ହେଉ, ଆମେ ଆମ ମନ ପସନ୍ଦର ଖାଦ୍ୟ ଆଣି ଖାଇଥାଉ। କେହି କେହି ଖାଦ୍ୟ ଲୋଭରେ ଅଧିକ ନେଇ ଆସନ୍ତି, ହେଲେ ଖାଇ ନପାରି ତାକୁ ଫିଙ୍ଗି ଦିଅନ୍ତି, ଯେଉଁଥିପାଇଁ ଅନେକ ଗୁଡ଼ିଏ ଖାଦ୍ୟ ନଷ୍ଟ ହେଉଥିବାର ନଜିର ରହିଛି। ଅନେକ ଲୋକ ଖାଦ୍ୟ ବିନା ଅନାହାରରେ ମରୁଥିବା ବେଳେ କେହି କେହି ଖାଦ୍ୟ ଟିକିଏ ପାଇଁ କିଛି କିଛି ଦିନ ଉପାସରେ ବି ରୁହନ୍ତି। ତାରି ଭିତରେ ବି ଖାଦ୍ୟ ନଷ୍ଟ କରିବାର ଆଦତକୁ ଛାଡ଼ି ପାରେନି ମଣିଷ। ତେବେ ଖାଦ୍ୟ ନଷ୍ଟ କରିବା ମାନେ ମହାଲକ୍ଷ୍ମୀଙ୍କୁ ହତାଦର କରିବା ସହ ସମାନ। ତେଣୁ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଆଣି ତାକୁ ନଷ୍ଟ ନ କରିବାକୁ ଅନୁରୋଧ। Bureau report, Odisha Bhaskar.